ଜଙ୍ଗଲ ପରିଣତ ହେଲା ପୋଖରୀରେ। ଆଉ ଚାରିପାଖେ ଆମ୍ବ, ଶାଗୁଆ, ନିମ୍ବ, ୟୁକାଲିପଟାସ ଭଳି ଗଛର ଜଙ୍ଗଲ। ସ୍ଥାନେ ସ୍ଥାନେ ଭେଣ୍ଡି, ଜହ୍ନି, କାକୁଡ଼ି, ମରିଚ, ଧନିଆ ପତ୍ର, ଭୁଷଙ୍ଗା ପତ୍ର, ଶାଗ ଭଳି ପନିପରିବା ଚାଷ। ବର୍ଷାକୁ ନିର୍ଭର ନକରି ପୋଖରୀ ପାଣି ହେଉଛି ବ୍ୟବହାର। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ଗଜପତି ଜିଲ୍ଲା କାଶୀନଗର ବ୍ଲକର ମୋଟା କିଡ଼ିଗାଁ ଗ୍ରାମର ଏକ ଜଙ୍ଗଲର। ଦୀର୍ଘ ଦିନ ଧରି ଘାସ, ଲଟା ଓ ଅନାବନା ଗଛରେ ପରିପୂର୍ଣ୍ଣ ଥିଲା। ପ୍ରଥମେ ମନରେଗା ଯୋଜନାରେ ଏହି ଜଙ୍ଗଲରେ ଏକ ଛୋଟିଆ ପୋଖରୀଟିଏ ନିର୍ମାଣ କଲେ ଗାଁର 30 ଜଣ ମହିଳା। ସବୁ ଗଛକୁ ଯତ୍ନର ସହ ବଢ଼ାଇବା ସହ ଆରମ୍ଭ କଲେ ପରିବା ବିକ୍ରି। ଏହାଦ୍ୱାରା ନିଜ ପରିବାର ଚଳାଇବା ସହ ଅନ୍ୟମାନଙ୍କୁ ମଧ୍ୟ ବଞ୍ଚିବାର ରାହା ଦେଖାଇଛନ୍ତି। ପନିପରିବା ଚାଷ କାମ କରୁଛୁ, ଅସୁବିଧା ପାଣି ଅସୁବିଧା ଏକା, ପାଣି ଅସୁବିଧା ଯୋଗୁଁ ଏକା କାମ ନାହିଁ। ଏବେ ମାସେ ହେଇଛି ଘରେ ରହୁଛୁ, ବର୍ଷା ପଡ଼ିଲେ ଏକା ଚାଷ ହେଉଛି। ଜମିକୁ ପାଣି ଆସୁନି ନା, ପାଖରେ ପୋଖରୀ ଅଛି ସିନା ଦେଉନାହାନ୍ତି ପାଣି, କଣ୍ଟ୍ରାକ୍ଟର ଯାକ ଦେବିନି ବୋଲି କହୁଛନ୍ତି। ଏଇଟା 40 ଏକର ଜମି ଅଛି, ଆଗରେ ବେଶୀ ଗ୍ରାସ ତ ଥିଲି, ଏବେ ମହିଳାମାନେ 30 ମେମ୍ବର ମହିଳାମାନେ ଚାଷ କରୁଛନ୍ତି। ଗୋଟେ ବର୍ଷ ହେଲା, ଏଇଟା ବହୁତ ସୁନ୍ଦରରେ କଲ୍ଟିଭେସନ୍ କରୁଛନ୍ତି। ପାଣି ପ୍ରୋବ୍ଲେମ୍ ଏବେ ଅଛି, ଗଭର୍ଣ୍ଣମେଣ୍ଟକେ ରିକ୍ୱେଷ୍ଟ କରୁଛନ୍ତି ପାଣି ଏଇଟା ସୁବିଧା କଲେ ବେଶୀ କଲ୍ଟିଭେସନ୍ କରୁଛନ୍ତି କରିବ ଏ ମହିଳାମାନେ। ପାଣି ଆସିଲେ ବେଶୀ କଲ୍ଟିଭେସନ୍ ହେବ, ସୋ ମେନି ଟାଇପ୍ସ ଅଫ୍ କଲ୍ଟିଭେସନ୍ ହେବ। ମହିଳାମାନଙ୍କୁ ଆଉ ଆମର ଭିଲେଜ୍ ମହିଳାମାନଙ୍କୁ କାମ ମିଳିବ। ଜଳ ଅଭାବ ପାଇଁ ସ୍ଥାନୀୟ ଅଞ୍ଚଳରେ ଅନେକ ଚାଷୀ ହାତ ବାନ୍ଧି ବସିଛନ୍ତି, କିନ୍ତୁ ଏହି ମହିଳାମାନଙ୍କ ଉଦ୍ୟମ ଜଳ ଅଭାବରୁ ଦୂର କରି ଚାଷ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି। ମହିଳାଙ୍କ ଏଭଳି କାର୍ଯ୍ୟ ଅନ୍ୟ ଚାଷୀଙ୍କ ପାଇଁ ଆଦର୍ଶ ପାଲଟିଛି। ତେବେ ମହିଳାମାନଙ୍କ ପାଇଁ ସରକାରୀ ସ୍ତରରେ ଜଳସେଚନର ସୁବିଧା କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ମୁଁ ପିଲାବେଳେ ଦେଖୁଛି ଯେ ଏ ଜାଗାଟା ବଣମୂଳେ ଥିଲା, କିନ୍ତୁ ଏ ବଣମୂଳେ ଜାଗାଟାକୁ ଏ ମହିଳା ରହିତ ଯାକ ଗତ ବର୍ଷ କରୋନାଠୁ ଏବେ ପର୍ଯ୍ୟନ୍ତ ଚାଷୀ କାମ କରିକରି ବିଭିନ୍ନ ପ୍ରକାର ବ୍ୟବସାୟ କରୁଛନ୍ତି, କିନ୍ତୁ ପାଣି ଅଭାବ ହେଲେ ମଧ୍ୟ ଏମାନେ ବିଭିନ୍ନ ପ୍ରକାର ଚାଷୀ ଯାକ କରୁଛନ୍ତି, ଜହ୍ନି, କାକୁଡ଼ି, ବାଇଗଣ, ଭେଣ୍ଡି ବିଭିନ୍ନ ପ୍ରକାର ଚାଷୀ ଯାକ କରୁଛନ୍ତି, କିନ୍ତୁ ଏମାନେ ପାଣି ସୁବିଧା ନଥିବାରୁ ଏମାନେ ବର୍ତ୍ତମାନ ଆଦାୟ ମଧ୍ୟ କିଛି କରିପାରୁନାହାନ୍ତି। ମହିଳାଙ୍କ ଚାଷ ପ୍ରତି ଆଗ୍ରହ ସତରେ ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟ। 40 ଏକର ବଞ୍ଜର ଜମିକୁ ଉପଯୋଗ କଲେ 30 ମହିଳା, ଜଳ ଅଭାବ ଯୋଗୁଁ ହୋଇପାରୁନି ଚାଷ, ତେବେ ଏମାନଙ୍କ ଉପରେ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି କେବେ ପଡ଼ୁଛି ତାକୁ ହିଁ ଅପେକ୍ଷା। ଗଜପତିରୁ ଜିତେନ୍ଦ୍ର ବାରିକ, ଅର୍ଗସ୍ ନ୍ୟୁଜ୍।